ର ଘଟଣା ପରେ ପୁରା ଅଶାନ୍ତ ହୋଇଯାଇଥିଲା ଖୋର୍ଦ୍ଧା ପୌରାଞ୍ଚଳ ଯେଉଁ ରହିଛି, ଆଉ ବିଶେଷ କରି ଖୋର୍ଦ୍ଧାର ଯେଉଁ ମକୁନ୍ଦ ପ୍ରସାଦର ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଥିଲା, ତାପରେ ପୋଡ଼ାସାହି ଗାଁ ଭିତରେ ଯେଉଁଭଳି ଏକ ବାତାବରଣ ସୃଷ୍ଟି ହେଲା ଏବଂ ଯେଉଁଭଳି ଭାବେ ଯାଇକି ସେଠି ପହଞ୍ଚିକି ବିଭିନ୍ନ ଗାଡ଼ି ଭଙ୍ଗାରୁଜା ଏବଂ ତାପରେ ଏ ସ୍ଥିତି ଭୟାନକ ହେବାର ଆଶଙ୍କା କରି ହଠାତ୍ ପୋଲିସର ସମସ୍ତ ଟିମ୍ ଏବଂ ପୋଲିସର ଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲୋକଙ୍କୁ ମଧ୍ୟ ଅପିଲ୍ କରିଥିଲେ ଏବଂ ତାପରେ ପରେ 163 ଧାରା ଜାରି ହୋଇଥିଲା ଏବଂ ଯେଉଁ ଜାରି ହୋଇଛି ଆପଣ ଏହା ପୂର୍ବରୁ ଯେମିତି ସୂଚନା ଦେଉଥିଲେ ଯେ ଏସବୁ ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଛି ବର୍ତ୍ତମାନ ସୁଦ୍ଧା ଏ ସକାଳର ସମୟ ଆପଣ ଦେଖୁଥିବେ ଏ ଯେହେତୁ ଗୋଟେ ମୁଖ୍ୟ ରାସ୍ତା ଗାଡ଼ି ମଟର ଚଳାଚଳ ଅଛି କିନ୍ତୁ ପୋଲିସର ପହରା ପୁରା ରହିଛି ଏବଂ ପୋଲିସ ମଧ୍ୟ ଏଠି ରହିଛନ୍ତି କାଲି ରାତିରୁ ପୋଲିସ ଥିଲେ ଏବଂ ତା ସହିତ ଖୋର୍ଦ୍ଧାର ଉପଜିଲ୍ଲାପାଳ ତହସିଲଦାର ଏବଂ ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଥିଲା ଆପଣ ଦେଖୁଥିବେ ପୋଲିସର ଏଠି ଯେଉଁମାନେ ପୋଲିସ ଅଛନ୍ତି ସେମାନେ କାଲି ରାତି ତମାମ ଏହି ଜାଗାରେ ରହିଥିଲେ କିନ୍ତୁ ଏଠି ଦୋକାନ ବଜାର ବର୍ତ୍ତମାନ ବନ୍ଦ ଅଛି ସ୍ଥିତି ପ୍ରାୟତଃ ସ୍ୱାଭାବିକ ଅଛି ଏବଂ ପୋଲିସ ଭ୍ୟାନ୍ ମଧ୍ୟ ଏ ଅଞ୍ଚଳରେ ପଇଁତରା ମାରୁଛି ଯେ କୌଣସି ଜାଗାରେ ଯେମିତି ଏକାଧିକ ଲୋକଙ୍କର ସମାଗମ ନ ହୁଏ ତାପରେ ପୁରା ନଜର ରଖାଯାଇଛି ଏବଂ ଯେଉଁ ମୁକୁନ୍ଦ ପ୍ରସାଦର ଯେଉଁ ରାସ୍ତା ରହିଛି ଏବଂ ଆଖପାଖ ଅଞ୍ଚଳ ଯାହା ରହିଛି ସେସବୁ ଅଞ୍ଚଳରେ ସବୁ ଜାଗାରେ ପୋଲିସର ପଇଁତରା ରହିଛି ଏବଂ 13 ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି ଏବଂ ପୋଲିସ ଭ୍ୟାନ୍ ମଧ୍ୟ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବୁଲୁଛି କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଗା ମୁଁ ଆପଣଙ୍କୁ ସୂଚନା ଦେବି ଯେ ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି ଯେଉଁ ହତ୍ୟାକାଣ୍ଡରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା ସେମାନେ କିଏ ସେ ଏବଂ କେଉଁ କାରଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଆପଣ ଦେଖିବେ ଚିତ୍ର ଦେଖିବେ ଏଇ ଯେଉଁ ମୁଁ ଅଛି ମୁକୁନ୍ଦ ପ୍ରସାଦର ବଜାର ଉପରେ ଅଛି ଆପଣ ଦେଖିବେ ଚିତ୍ର ପ୍ରତି ସାହିରୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ଯିବା ଆସିବା କରୁଛି ଏବଂ ସେଥିରେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ପୁରା ତୀକ୍ଷ୍ଣ ନଜରରେ ରଖାଯାଇଛି ଖୋର୍ଦ୍ଧାର ପୌରାଞ୍ଚଳକୁ ଦେଖନ୍ତୁ ଯେହେତୁ ଦେଖନ୍ତୁ ଦୁର୍ଗା ଯେହେତୁ ବର୍ତ୍ତମାନ ପୋଲିସର ଉପସ୍ଥିତି ରହିଛି ପ୍ରତି ଛକ ଛକରେ ପୋଲିସ ତେଣୁ ସ୍ଥିତି ତ ଏବେ ସ୍ୱାଭାବିକ ଅଛି କିନ୍ତୁ ଏ ଯେଉଁ ଲୋକଙ୍କୁ ଅପିଲ୍ କରାଯାଇଛି ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଏବଂ ପୋଲିସକୁ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରାଯାଉଛି 13 ଜାଗାରେ ପୋଲିସର ପଇଁତରା ଆପଣ ଏବେ ଦେଖୁଛନ୍ତି ଚିତ୍ର ନିଜେ ପୋଲିସର ଅଧିକାରୀ ଏବଂ ଏସ୍ପି ଏମାନେ ମଧ୍ୟ ବର୍ତ୍ତମାନ ସକାଳୁ ବୁଲିବା ଆରମ୍ଭ କରିଛନ୍ତି ଏବଂ କୌଣସି ଜାଗାରେ ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ସେ ନଜର ରଖାଯାଇଛି ତେଣୁ ଏଇ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ଏଠି 164 ଧାରା ଲାଗିଛି ତେଣୁ ପୋଲିସର ଯେହେତୁ ପହରା ରହିଛି ତେଣୁ ୟା ପରେ କ'ଣ ସ୍ଥିତି ରହୁଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି କାରଣ ଏପର୍ଯ୍ୟନ୍ତ କୌଣସି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବା କେହି ଗିରଫ ହୋଇନାହାନ୍ତି ତେଣୁ ଏ ଯଦି ଗିରଫଦାରୀ କେମିତି ହେବ ଏବଂ ଯେଉଁ ଦାବି ରହିକରି ଆନ୍ଦୋଳନ ହେଉଥିଲା ଏବଂ ଯାହାକୁ ନେଇକରି ବର୍ତ୍ତମାନ ଅଶାନ୍ତ ରହିଥିଲା ଏ ଅଞ୍ଚଳ ସେସବୁ ଉପରେ ପୋଲିସର କ'ଣ ପଦକ୍ଷେପ ହେଉଛି ତା ଉପରେ ବିଶେଷ କରି ନଜର ରହିଛି କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ କାଲିର ଏ ଯେଉଁ ହତ୍ୟାକାଣ୍ଡ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁ ଉତ୍ତେଜନା ଥିଲା ସେ ଉତ୍ତେଜନା ବର୍ତ୍ତମାନ ନାହିଁ ସ୍ୱାଭାବିକ ରହିଛି ଏବଂ ଗାଡ଼ି ମଟର ଯାତାୟାତ ରହିଛି କିନ୍ତୁ ସବୁ ଜାଗାରେ ପୋଲିସର ପଇଁତରା ରହିଛି ସବୁଠି ପୋଲିସ ଉପସ୍ଥିତି ଅଛନ୍ତି।